ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଳୁ ବାଇଗଣ ବଡ଼ି ବେସର ଆମ ଓଡ଼ିଶାର ବହୁତ ସାରା ଫେମସ୍ ରେସିପି ମଧ୍ୟରୁ ଗୋଟେ ରେସିପି। ଘରେ ଘରେ ୟାକୁ ସମସ୍ତେ ବହୁତ ପ୍ରକାର ବନେଇଥାନ୍ତି। ସମସ୍ତଙ୍କର ବନେଇବା ପ୍ରୋସେସ୍ ଟିକେ ଡିଫରେଣ୍ଟ। ଆଜି ମୁଁ ଏହି ଆଳୁ ବାଇଗଣ ବଡ଼ି ବେସରକୁ ମୁଁ କିପରି ଭାବେ ବନାଏ, ଆପଣମାନଙ୍କୁ ଦେଖେଇବି। ଆଶା କରେ ଆପଣ ସମସ୍ତଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ କିଛି ସଜନା ଛୁଇଁକି କାଟି ନେଇଛି ଆଉ ବାଇଗଣକୁ କାଟିକି ପାଣିରେ ପକାଇ ନେଇଛି। ଆପଣମାନେ ପାଣିରେ ପକାଇଦେବେ, ନହେଲେ କଳା ପଡ଼ିଯିବ। ଆଉ ସାରୁ ନେଇଛି। ସାରୁକୁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟି ନେଇଛି। ଯଦି ଆପଣଙ୍କୁ ସାରୁ ପସନ୍ଦ ନୁହେଁ, ସାରୁ ସ୍କିପ୍ କରିନେବେ। ଆଉ ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଖମ୍ବ ଆଳୁ ନେଇଛି ବା ମାଟି ଆଳୁ। ଆପଣ ଏଇ ମାଟି ଆଳୁଟିକୁ ନେବେ, ଏହି ତରକାରୀର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିବ ଏଇ ମାଟି ଆଳୁରେ। ଚାଲନ୍ତୁ, ଏସବୁ ପରିବାକୁ ଆମେ ଭାଜି ନେବା। ଯଦି ଆପଣ ପରିବାକୁ ଭାଜିବାକୁ ଚାହୁଁନାହାନ୍ତି, ତ ଆପଣଙ୍କୁ ସିଝେଇକି ନେବେ, କିନ୍ତୁ ଭାଜିକି କଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଟିକେ ଗରମ ହେଇଗଲା ପରେ ସବୁତକ ପରିବାକୁ ଆମେ ଗୋଟେ ଗୋଟେ ଭାଜି ନେବା। ଫାଷ୍ଟ ମୁଁ ଆଳୁ ପକାଇକି ଭାଜି ନେଇଛି। ଆଳୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଭାଜି ହେଇଯାଇଛି। ଆମେ ଏବେ ୟାକୁ କାଢ଼ି ନେବା। ପରିବାରେ ଆମେ କିଛି ବି ଏବେ ହଳଦୀ କି ଲୁଣ ପକାଇବାନି, ଆମେ ସେମିତି ହିଁ ଭାଜିଦେବା। ଆଉ ଏଠି ଦେଖନ୍ତୁ, ସାରୁ ଆଉ ମାଟି ଆଳୁକୁ ମୁଁ ଏକା ସାଙ୍ଗରେ ପକାଇ ନେଇଛି। ପକାଇକି ତାକୁ ଭାଜି ନେଇଛି। ସାରୁ ଟିକେ ଲାଳ ପରିବା, ମାଟି ଆଳୁ ମଧ୍ୟ ଟିକେ ଲାଳ। ଯଦି ଆପଣ ଏମିତି ଭାଜିଦେବେ, ତାର ଲାଳ ଅଂଶ କିଛି ରହିବନି, ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ସାରୁ ଆଉ ମାଟି ଆଳୁ ଆମର ଭାଜି ହେଇଯାଇଛି। ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ତାପରେ ସଜନା ଛୁଇଁକୁ ପକେଇକି ହାଲକା ହାଲକା ଭାଜି ନେବା। ଏଠି ଦେଖନ୍ତୁ, ଆମର ଛୁଇଁ ବି ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବା। ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ଫାଷ୍ଟ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ ପକେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ଆ ଦେହରେ ମୁଁ ଏବେ କିଛି ଗୋଟା ମସଲା ଦେବି। ଏଠି ମୁଁ ଧନିଆ ନେଇଛି। ଧନିଆ ଏଠି 1 ଟେବୁଲ୍ ସ୍ପୁନ୍ ଅଛି। ଜିରା 1 ଟେବୁଲ୍ ସ୍ପୁନ୍ ଆଉ ସୋରିଷ। ସୋରିଷ ପକେଇକି ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଆକୁ ସାଇଡ଼ରେ ରଖିନେବା। ଚାଲନ୍ତୁ, ଏବେ ଗୋଟେ କଢ଼େଇରେ, ସେମ୍ କଢ଼େଇରେ ମୁଁ ଏଠି ସୋରିଷ ତେଲ କିଛି ନେଇଛି। ତା ଦେହରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଟିକେ ପକାଇବା। ଆପଣ ପକାଇକି ଭାଜି ନେବେ। ପିଆଜ ଟିକେ ହାଲକା ହାଲକା କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ଯେଉଁ ମସଲାଟି ବାଟିକି ରଖିଥିଲେ, ତାକୁ ପକାଇ ନେବା। ଫ୍ରେଣ୍ଡସ୍, ଆପଣ ଏହିପରି ପ୍ରୋସେସ୍ରେ ତରକାରୀଟିକୁ ବନେଇବେ, ଦେଖିବେ ଟିକେ ଡିଫରେଣ୍ଟ ଟେଷ୍ଟ ରହିବ। ଆପଣମାନେ ତ ଘରେ ବନଉଥିବେ, ସବୁବେଳେ ଆଳୁ ବାଇଗଣ ବଡ଼ି ବେସର ବନଉଥିବେ, କିନ୍ତୁ ମୋ ଷ୍ଟାଇଲରେ ଆପଣ ଥରେ ବନାନ୍ତୁ, ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଭାତ ରୁଟି ସାଙ୍ଗରେ ପୁରା ଜମିଯିବ। ଏଇଠି ଦେଖନ୍ତୁ, ଆମର ମସଲାଟି କଷି ହେଇ ଆସିଛି। ଆମେ ଏବେ ଏଥିରେ ବାଟି ରଖିଥିବା ଟମାଟୋକୁ ପକେଇକି ମସଲା ସହିତ ମିଶେଇକି ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ନେଇଛି। ଏହାଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା। ଯଦି ଆପଣ ଲଙ୍କା ଖାଉଥାନ୍ତି, ତ ଆପଣ କଞ୍ଚା ଲଙ୍କା, ନହେଲେ ରାଗ ଲଙ୍କା ପାଉଡ଼ର ଏହି ସମୟରେ ପକାଇକି ଭଲ ଭାବରେ। ମୁଁ ଏଠି କିଛି ଗୋଲମରିଚ ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ପାଖାପାଖି ଅଛି। କାରଣ ମୁଁ ମସଲା ବାଟିଲା ବେଳେ ଆପଣ ଗୋଲମରିଚ, ଗୋଟା ଗୋଲମରିଚ ପକେଇକି ବାଟିଦେବେ। ମୁଁ ସେଇ ସମୟରେ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ସେଥିପାଇଁ ମୁଁ ଏଠି କିଛି ଗୋଲମରିଚ ପାଉଡ଼ର ପକାଇଲି। ଆପଣ ବାଟିଲା ବେଳେ ହିଁ ଗୋଟା ଗୋଲମରିଚ ପକାଇକି ହିଁ ବାଟିବେ। ଯେହେତୁ ମୁଁ ସେତେବେଳେ ପକାଇ ନଥିଲି, ତ ଏବେ ମୁଁ ପକାଇଲି। ପକାଇକି ଭଲ ଭାବରେ ଟିକେ ମିକ୍ସ କରିକି ଗୋଳେଇ ଦେବା, କଷି ନେବା। ଆଉ ଯେଉଁ ପରିବାକୁ ଆମେ ସବୁ ଭାଜିକି ରଖିଥିଲେ, ତାକୁ ପକାଇକି ମସଲା ସହିତ ଭଲ ଭାବରେ ମିକ୍ସ କରିକି ଆଉ ଟିକେ କଷି। ଏବେ ଆମେ ଏଥିରେ କାଟି ରଖିଥିବା ବାଇଗଣକୁ ପକାଇ ନେବା। ପକାଇକି ମସଲା ସହିତ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଯଦି ଆପଣ ବାଇଗଣ ଆଗୁଆ ପକାଇ ଦେଇଥାନ୍ତେ, ତ ବାଇଗଣ ଜଲ୍ଦି ସିଝି ଯାଇଥାନ୍ତା, ବାକି ପରିବା ସିଝି ପାରିନଥାନ୍ତା। ତ ସେଥିପାଇଁ ଆମର ପରିବା ଗୁଡ଼ିକ ଅଧା କୁକ୍ ହେଇଗଲା ପରେ ଆମେ ବାଇଗଣକୁ ପକାଇବା। ଆଉ ତାପରେ ଗୋଳେଇ ଗାଳେଇକି ତାକୁ ଟିକେ କଭର୍ କରିନେବା। କଭର୍ କରିକି ଆଉ ଟିକେ କୁକ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ ରଖିବା। ଆପଣ ମଝିରେ ମଝିରେ କଭର୍ କରିକି କୁକ୍ କରୁଥିବେ ଆଉ ଟିକେ ଗୋଳେଇ ଗାଳେଇକି ଚେକ୍ କରିନେଉଥିବେ, ନହେଲେ ତଳ ଆଡ଼ୁ ଟିକେ ଲାଗିଯିବ। ଆଉ ଏଠି ଦେଖନ୍ତୁ, ଆମ ପରିବା ଗୁଡ଼ିକ ଅଲମୋଷ୍ଟ 70ରୁ 80% କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ଗରମ ପାଣି ଦେଇନେବା। ଗରମ ପାଣି ଦେଇକି ପରିବା ଗୁଡ଼ିକ ପାଣି ସହିତ ଗୋଳେଇ ଗାଳେଇକି ଆଉ ଟିକେ କଭର୍ କରିକି କୁକ୍ କରିନେବା। ଧ୍ୟାନ ରଖିଥିବେ, ପରିବା ଯେମିତି ଓଭର କୁକ୍ ନ ହୁଏ, କାରଣ ଏଇ ତରକାରୀରେ ପରିବା ଗୁଡ଼ିକ ଓଭର କୁକ୍ ହେଇଗଲେ ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି। ତ ପରିବା ଗୁଡ଼ିକ କୁକ୍ ହେଲା ଭିତରେ ଆମେ ଚାଲନ୍ତୁ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ବଡ଼ି ପକେଇକି ଭାଜି ନେବା। ବଡ଼ିର କଲର୍ ଦେଖନ୍ତୁ, ହାଲକା ହାଲକା ଚେଞ୍ଜ ହେଇଯାଇଛି, ବଢ଼ିଆ ସେ ଭାଜି ହେଇଯାଇଛି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ୟାନ୍ ବସାଇ ନେବା। ସେମ୍ ପ୍ୟାନ୍ରେ ଆମେ ଏବେ କିଛି ଟମାଟୋ ଭାଜିବା। ଏବେ ଆମେ ଯେଉଁ ଟମାଟୋକୁ ଭାଜିବା, ଟମାଟୋକୁ ପୁରା ଟିକେ ସ୍ମୋକି ଫ୍ଲେଭର୍ ଭଳିଆ ଆସିବାକୁ ଦେବା। ପୁରା ହାଇ ଫ୍ଲେମ୍ରେ ଆମେ ଆକୁ ଭାଜି ନେବା। ବେଶୀ ଓଭର କୁକ୍ ହେଇନଥିବ, କିନ୍ତୁ ଆମର ଭାଜି ହେଇଯାଇଥିବ। ଦେଖନ୍ତୁ, ଏଇପରି ଭାବରେ ଆପଣ ଭାଜି ନେବେ। ଏଇଭଳି ପ୍ରୋସେସ୍ରେ ଆପଣ କରିବେ, ଆପଣଙ୍କ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏ ତରକାରୀ ଟିକେ ଖଟା ରହିଲେ ବହୁତ ବଢ଼ିଆ ଲାଗିବ, ତ ଆପଣ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଆଉ ଏଠି ଦେଖନ୍ତୁ, ଆମର ପରିବା ଗୁଡ଼ିକ ବଢ଼ିଆ ସେ କୁକ୍ ହେଇଯାଇଛି, ଜମା ଓଭର କୁକ୍ ହେଇନି ଆଉ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଏଥିରେ ଭାଜି ରଖିଥିବା ବଡ଼ି ଆଉ ଟମାଟୋକୁ ପକାଇ ନେବା। ଯଦି ଆପଣ ବେଶୀ ରାଗ ଖାଆନ୍ତି, ତ କଞ୍ଚା ଲଙ୍କା, ଏଇ ସମୟରେ ଟିକେ କଟା କଞ୍ଚା ଲଙ୍କା ପକାଇ ନେବେ ଆଉ ଫ୍ରେଶ୍ ଧନିଆ ପତ୍ର। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଆଳୁ ବଡ଼ି ବାଇଗଣ ବେସର। ଆଶା କରେ ଆପଣ ସମସ୍ତଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ନୂଆ ନୂଆ କୁକିଂ ରେସିପି ସବୁ ନେଇକି ଆସିବା ପାଇଁ। ଏଇଠି ଦେଖନ୍ତୁ, ଆମେ ୟାକୁ ସର୍ଭ କରିବା ଗରମା ଗରମ ଭାତ ଆଉ ରୁଟି ସାଙ୍ଗରେ, ପୁରା ଜମିଯିବ। ଆପଣମାନେ ଏଇ ରେସିପିଟିକୁ ଘରେ ପ୍ରସ୍ତୁତ କରନ୍ତି, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓଜରେ। Stay healthy, happy, bye. Jay Jagannath.